नमस्कार बंधु, सब्सक्राइब करंतु मो चैनल ओडिया अनलिमिटेड को एवं बेल आइकन को दबाइ दियंतु नुआ नुआ वीडियो देखिबार सुजोग पांतु। ଆଲୋ ଲାଭ କ'ଣ ଯିବ
ଆରମ୍ଭ ହେଲା ଆମେ ଜାଲ କାଗରରେ କେତେ ଜଣ କାମ କରୁଛନ୍ତି
ଆମ ତ ନ ଯାଇ ତମେ
Yeah.
ଟଙ୍କା ମଥାରେ ସିନ୍ଦୁର ନାହିଁ। ओरिया रंगी
बर्बाद कर दीछु ओ ठीक से भी तो परिवार को बर्बाद कर दे बर्बाद करिया पे मते सहाय्य करबो एई पय जन ¡Suscríbete al canal!
Yeah.
ଆଉ ମରିଗଲା ପରେ ସେ ଚୁଡ଼ାଙ୍ଗ
ଦେଖ ତମେ ହେଉଛ ଅଲ୍ଟ୍ରା ମଡର୍ଣ୍ଣ ଯୁଗ ଝିଅ,
ଆଉ ଜଣେ ପୋଲିସ ଅଫିସର ମୋର ରାଜରଣାଟାଇ ଟିକେ ସ୍ମାର୍ଟ ହୁଅ ତାହେଲେ ମୋ ସାଙ୍ଗସାଥି ମାନେ ଦେଖିଲେ ତମେ କଣ ଭାବିବ କହିଲା ଚଳିବ ତମେ ଚୁଚା ରହିବ ତାହେଲେ ଆମେ କଥାବାର୍ତ୍ତା ହେବା କେମିତି ଓ ଆରେ ମୁଁ ହଉଛି ପ୍ରଭାତ ଘନିଷ୍ଠ ବନ୍ଧୁ ସାର୍ ଦେଖ ତମେ ଯଦି ରାଜ ଚଳିବ ତମ ପାଇଁ ମୁଁ ସେମିତି କିଛି ପ୍ରୋଜେକ୍ସନ ଆଣିନି ତଥାପି ମୁଁ ତୁମ ଗୋଟିଏ କଲମ ଉପହାର ଦେବି ଯେଉଁ କଲମରେ ମୋ ପ୍ରେମିକାକୁ ଉପହାର ଦେଇଥାନ୍ତି ସିଏ ସେ କଲମରେ ତମ ପ୍ରେମ କାହାଣୀ ଶୁଣାଇ ମୋତେ ସବୁଦିନ ମୋ ପାଇଁ ରହିଥାନ୍ତା ହେଲେ ଦୁଃଖର ବିଷୟ ସେ ଆଉ କାହାକୁ ଧରି ଚାଲିଗଲେ
ମହାନ୍ତି ଆଜ୍ଞା, ମନିଟାର ଖବର ଖବର
ସପନ ଦାସ ତୁ ଜଣକୁ ଦେଲେ ପଠେଇ ଖାଲି ସେତିକି ଦୂର ସାର ତା କୁକୁରାକୁ ବିଷ ପିଏଇ ବର୍ତ୍ତମାନ ମେଡିକାଲରେ ଆୟୁଷଣ କରି ଆଉ ବାକି ରହିଲା ମନି ଆଉ ମୋହନ ଭିତରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ସେତକ ହେଇଗଲେ ସାରେ ଛାଡ଼ପତ୍ର ହେଇଗଲେ ପନି କଳେ କଳେ ସାର ଆପଣଙ୍କ ପାଖକୁ ଧାଇଁ ଆସିବ ଜୀବନ ଇଏ
ତାକୁ ଟିକେ ପଇସା ଖର୍ଚ୍ଚ କରି ତୁ ଭଲ କରିପାରିଲୁନି ଆସିଛୁ
ভাই বোনের দেখলে বাপু ভাই ভাই করে সম্পর্ক জমলে বাজি তো বাপু বলতে ভাই না হতি কোন কইলো ভাই আমার গুলা অন্ধ হয়ে যাইছি মরে কি বল উনি আমার সম্পর্কে ভাই অন্ধ হয়ে যাইছি নাই বাজো নাই কহিলু ইয়ে কি গল মাল
ছাড়ি কো স্যার
ହଲୋ ଏଇଟା ମୁଠିଟା ଲୋ ଆମ ସାରକୁ ତୁ ଏତେ ବଡ ନାହିଁ ଆରମ୍ଭରୁ ଶେଷ ହେଲା ନାହିଁ ଜାଣିବାକୁ ନା ହଲୋ ଯୁବା ଚମ୍ପତି ରାୟ ମହାସକ୍ଷେତ୍ର ଚିହ୍ନଟା ଜାଣିଛନ୍ତି କେମିତି
Lay down!
ଦେଖ
तू तू आज पर ओ ओ भाई जन्म हो
ରଖିବାନି ମୋ ବାକି ଥିବା ପାଉନା ମୋ ରଖି ପଇସା ତୁ ମୋତେ ଫେରେଇ ଦେବୁ। Oh, my God.
ए खेला परिवारा ए ए
ଦେଖିବି ମୋ ପଛରେ କିଏ ଖେଳ କରୁଛି। Money।